श्री महापुरुष ब्रह्मबंधुत रवीन्द्रनाथ आरक्षित ठाकुरଙ୍କର ଆଜି ହେଉଛି ମହାପରିଧାନ ଦିବସ। ଆଜି ମହାପରିଧାନ ଦିବସରେ ମହାପୁରୁଷ ଆରକ୍ଷିତଙ୍କର ଜୀବନ୍ତ ପୀଠ ଯେଉଁଟାକି ଲଳିତଗିରିରେ ରହିଛି। ଏହି ପୀଠକୁ ମହନ୍ତ ମହାରାଜ ବିବେକାନନ୍ଦ ଦ୍ୱାରା ସଂଘର୍ଷ କରାଯାଇ ଓଳାଶୁଣୀକୁ ଓଳାଶୁଣୀରେ ମହାପୁରୁଷ ଆରକ୍ଷିତଙ୍କ ସମାଧିରେ ସମର୍ପଣ କରାଯାଇଥାଏ। ତାପରେ ଏକାଦଶ ଦିନ ମହାପୁରୁଷଙ୍କ ନୀତି ଆଳତୀ ହୁଏ। ଅଗଣିତ ସାଧୁ ସନ୍ଥ ଭକ୍ତ ସାହିତ୍ୟ ଅଭିଭକ୍ତମାନେ ମହାପୁରୁଷ ଆରକ୍ଷିତଙ୍କ ସମାଧି ସହ ଓଳାଶୁଣୀ ଗୁମ୍ଫା ଓ ମହାପୁରୁଷଙ୍କ ଜୀବନ୍ତ ପୀଠକୁ ଦର୍ଶନ କୃତାର୍ଥ ଲାଭ କରିଥାନ୍ତି ଏବଂ ସେ ମହାପୁରୁଷଙ୍କ ସନ୍ଥ ଆରକ୍ଷିତଙ୍କ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ଏବଂ ପରବର୍ତ୍ତୀ କାଳରେ ଦ୍ୱାଦଶ ତିଥିରେ ସ୍ମରଣ କରିବାକୁ ଜୟ ମହାପୁରୁଷ ଜୟ